ଓଡ଼ିଆ ଗଳ୍ପର ପାଟ ଦେଇ ସାହିତ୍ୟ ରଚନାକୁ ନିଜ ଜୀବନର ତପସ୍ୟା ଭାବେ ବାଛି ନେଇଥିବା ଓଡ଼ିଶାର ଏହି ମହାନ ଲେଖିକା ଏଥର ପାଇବେ ସମ୍ମାନଜନକ ପଦ୍ମଶ୍ରୀ। ଏବେ ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା। ନା ସମସ୍ତେ ତ ଖୁସି ହୁଅନ୍ତି ନା, ପୁରସ୍କାର ପାଇଲେ କିମ୍ବା ସମ୍ମାନ ପାଇଲେ, ଯାହା ଜନତାଙ୍କ ସହିତ ଏକାତ୍ମ ହେବାର ସୁଯୋଗ ଦେଇଥାଏ, ସେଥିପାଇଁ ସମସ୍ତେ ଖୁସି ହୁଅନ୍ତି। ଆଉ ତାଙ୍କର ପାଠକମାନେ ବନ୍ଧୁବାନ୍ଧବମାନେ ସମସ୍ତେ ମିଳିତ ହୋଇ ଖୁସି ମନାନ୍ତି, ତେଣୁ ମୁଁ ଏଥିରେ ଆନନ୍ଦିତ ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି। ପାଠକମାନଙ୍କୁ ସେଇ ପାଠକମାନଙ୍କ ପ୍ରତିକ୍ରିୟାକୁ ନେଇ କେଉଁ ବାଟେ ଅବଶ୍ୟ ଆର ଦିଆଯାଏ, ବିଚାର କରାଯାଏ, ମୁଁ ଜାଣେନି। କିନ୍ତୁ ମୁଁ ଏତିକି ଜାଣିଛି, ମୋର ପାଠକମାନଙ୍କ ସହିତ ସମ୍ପର୍କ, ଯେତେ ଚିଠି ଲେଖନ୍ତି, ଯେତେ ଫୋନ୍ କରନ୍ତି, ସେଥିରୁ ମୁଁ ଭାବେ ଯେ ଇଏ ନା କୌଣସି ପୁରସ୍କାର ପାଇଁ ମୁଁ ଲେଖିନି ଆଜି ପର୍ଯ୍ୟନ୍ତ। ମୁଁ ଲେଖୁଛି ତ ଲେଖୁଛି, ଏଇଟା ମୁଁ ସବୁବେଳେ କହିଆସିଛି। ହଠାତ୍ କରି ଯେମିତି କେନ୍ଦ୍ର ସହିତ ପାଇଥିଲି, ହଠାତ୍ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋତେ କେମିତି ଏମାନେ ଜାଣିଲେ, କେଉଁ ବାଟରେ ଗଲେ, କେମିତି କ'ଣ ପୁରସ୍କାର। ବହୁତ ଲବି ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ପୁରସ୍କାର ଯୋଗ୍ୟ ନୁହେଁ ଯିଏ, ସିଏ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଯାଏ। ତେଣୁ ଅନେକ ସମୟରେ ଏହିପରି ଘଟଣାମାନ ଘଟି ତାପରେ ଆସ୍ଥା ରହେନି ମୋର। ତେଣୁ ମୁଁ ଲେଖୁଛି ପାଠକମାନଙ୍କ ପାଇଁ, ଏବଂ ପାଠକମାନେ ମୋତେ ପଢ଼ୁଛନ୍ତି, ଯେପର୍ଯ୍ୟନ୍ତ ସେମାନେ ପଢ଼ୁଥିବେ ମୋ ସହିତ ଏକାତ୍ମ ହେଉଥିବେ, ସେ ପର୍ଯ୍ୟନ୍ତ ମୁଁ ଲେଖୁଥିବି। ତାପରେ ଶେଷ ପର୍ଯ୍ୟନ୍ତ ଲେଖିବା ଛଡ଼ା ମୋର ଆଉ କିଛି ନାହିଁ।